ଯଦି ଆପଣମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ତେବେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ର ଡାହାଣ ପଟେ ଆସିବ ଗୋଟେ ବେଲ୍ ଆଇକନ୍, ସେକୁ କ୍ଲିକ୍ କରିଦିଅନ୍ତୁ। ଆପଣ ଆପଣ ଆମର ପାଇବେ ଲାଟେଷ୍ଟ ଅପଡ଼େଟ୍। ଯେତେବେଳେ ଆମେ କୌଣସି ଭିଡ଼ିଓ ଛାଡ଼ିବୁ, ଆପଣ ନିଶ୍ଚିନ୍ତ ସେୟାକୁ ଜୟ ଜଗନ୍ନାଥ। ଆଜି ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି କହୁଛି। ଜୟ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ କେବେ ଆରମ୍ଭ ହୋଇଥିଲା ଏବଂ କ'ଣ ପାଇଁ ଆରମ୍ଭ ହୋଇଥିଲା? ସୁନାବେଶ କ'ଣ ପାଇଁ ଆରମ୍ଭ ହୋଇଥିଲା ନା, 1960 ମସିହାରେ ଯେତେବେଳେ କପିଳେନ୍ଦ୍ର ଦେବ ଥିଲେ ରାଜା, ସେତେବେଳେ କ'ଣ ହେଇଥିଲା? ସମସ୍ତ ପୂଜା ଅର୍ଚ୍ଚନା ସରିଲା ପରେ, ସମସ୍ତ ପୂଜା ଅର୍ଚ୍ଚନା ସରିଲା ପରେ ଦିନେ ତାର ଯେଉଁ ବଡ଼ ତିଆରି କୁହନ୍ତି ବା ସମୂହ ପୂଜକମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ବା ସବୁଠାରୁ ବଡ଼, ମାନେ ଉଚ୍ଚ ପଦବୀ ଯାହାର, ସେ କ'ଣ କଲେ? ସେ କପିଳେନ୍ଦ୍ର ଦେବଙ୍କୁ ଯାଇ କହିଲେ ଯେ ହେ ରାଜା ମହାରାଜ, ତ କେବେ ଆମେ ଶ୍ରୀ ଜଗନ୍ନାଥଙ୍କର ପୂର୍ଣ୍ଣ ବେଶ ଦେଖିପାରିବୁ? ଆମେ ତ ଯେତେବେଳେ ଦେଖୁଛୁ, ଏଇ ଅଧା ହାତ ଅଧା ଗୋଡ଼ ବେଶ ଦେଖୁଛୁ। ଆମେ କେବେ ପୂର୍ଣ୍ଣ ବେଶ ଦେଖିପାରିବୁ? ତ ସେଇ ସମୟରେ କପିଳେନ୍ଦ୍ର ଦେବ ତାଙ୍କ ମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ ସହିତ ବିଚାର ବିମର୍ଶ କରି, ପୂଜକମାନଙ୍କ ସହିତ ଏବଂ ପୂଜାରୀମାନଙ୍କ ସହିତ ବିଚାର ବିମର୍ଶ କରି ଶ୍ରୀ ଜଗନ୍ନାଥଙ୍କର ସୁନାର ହାତ ଏବଂ ଗୋଡ଼ ତିଆରି କରିଥିଲେ ଏବଂ ସମସ୍ତଙ୍କୁ ଦର୍ଶନ ଦେବେ ବୋଲି ରଥଯାତ୍ରାର ଶେଷ ଦିନ ବା ଯେଉଁଦିନ ସୁନାବେଶ ହୁଏ, ଆଜିକାଲି ଆମେ ଜାଣିଛେ, ରଥଯାତ୍ରାର ଶେଷ ଦିନ ରଥ ଉପରେ ହିଁ ସୁନାବେଶ କରାଯାଇ ସମସ୍ତ ଲୋକଙ୍କୁ ଦର୍ଶନ କରାଯାଇଥିଲା। ତ ସେଇ ଦିନରୁ ଏହି ପରମ୍ପରା ଲାଗି ଆସୁଛି। ସୁନାବେଶ ସେଇ ଦିନରୁ ପ୍ରତିବର୍ଷ ରଥଯାତ୍ରାର ଶେଷ ଦିନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସୁନାବେଶ ଧାରଣ କରନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।